ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। Welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ ଦେଖିବା ଆଜି ସକାଳର ମୋର ଠାକୁର ପୂଜା। ପ୍ରଥମେ ମୁଁ ଗାଧେଇକି ଫୁଲ ତୋଳିବା ପାଇଁ ପଳେଇ ଆସିଥିଲି। ଫୁଲ ତୋଳିଲା ବେଳେ ଏତେ ସୁନ୍ଦର ପବନ ଦେଉଥିଲା ଯେ ଇଚ୍ଛା ବି ହେଉନାହିଁ ତଳକୁ ଆଉ ଯିବା ପାଇଁ। କିନ୍ତୁ କ'ଣ କରିବା, କର୍ମ ହିଁ ଭଗବାନ। ତ ସବୁ କାମ ଆମକୁ ଟାଇମ୍ ଟାଇମ୍ରେ ହିଁ କରିବାକୁ ପଡ଼ିବ। ଦେନ୍ ସବୁ ଫୁଲ ମୁଁ ତୋଳି ସାରିକି ପଳେଇ ଆସିଥିଲି ଠାକୁର ଘରୁ। ସବୁ ବାସି ବାସନକୁ ବାହାର କରିଦେଇଥିଲି। ଦେନ୍ ତାପରେ ଠାକୁର ଘର ଗଙ୍ଗା ଜଳ ଟିକେ ଲୁଣ ପକାଇ ପୋଛି ଦେଇଥିଲି। ତାପରେ ମୁଁ ସବୁ ବାସନ ଯେଉଁ ସବୁ ମାଜି ଦେଇଥିଲି, ସେସବୁକୁ ନେଇ ଆସିଥିଲି। ଆଜି କେବଳ ଗୋଟେ ଆପେଲ୍ ହିଁ ଫଳ ଭୋଗ ଲଗାଉଛି ଠାକୁରଙ୍କ ପାଖରେ। ତାପରେ ସବୁ ଜଳରେ ହିଁ ମୁଁ ଗଙ୍ଗା ଜଳ ପକାଇଥିଲି। ଆଉ ସବୁଦିନ ହିଁ ମୁଁ ଗଙ୍ଗା ଜଳ ପକାଏ, ମୋତେ ବହୁତ ଭଲ ଲାଗେ ଏଇଟା। ମୁଁ ଝିଅ ବେଳୁ ହିଁ ମୁଁ ଏମିତି ପୂଜା କରେ ପ୍ରଭୁଙ୍କୁ। ଜାଣିନି କାହିଁକି, ଛୋଟବେଳୁ ହିଁ ମୁଁ ପୂଜା କରେ। ତାପରେ ମୁଁ ସୂର୍ଯ୍ୟଦେବଙ୍କୁ ଯେଉଁ ଜଳ ଅର୍ପଣ କରିବି, ସେଥିରେ ଟିକେ ସିନ୍ଦୁର ଆଉ ଫୁଲ ଚନ୍ଦନ ପକାଇଥିଲି, ଅର୍ଗୁର ବି ପକାଇଥିଲି। ଆପଣ ଚାହିଁଲେ ଦୁବ ଆଉ ଅରୁଆ ଚାଉଳ ବି ପକାଇ ପାରିବେ, ବହୁତ ଭଲ। ମୁଁ ପକାଇ ନଥିଲି, କେବେ କେବେ ପକାଏ, ତ ଆଜି ପକାଇ ନଥିଲି। ଦେନ୍ ଯେଉଁ ସବୁ ଜଳ ରଖିଥିଲି, ଗଙ୍ଗା ଜଳ ଅର୍ଗୁର ପକାଇକି, ସେଥିରେ ସବୁ ଠାକୁରଙ୍କୁ ଭଲ ଭାବରେ ପୋଛି ଦେଇଥିଲି। ବହୁତ ଭଲ ହେଇଥାଏ ଏମିତି ପୂଜା କଲେ, ମନକୁ ବହୁତ ଶାନ୍ତି ଲାଗିବ। ଯଦି ମୋ ପୂଜା ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଜୟ ଜଗନ୍ନାଥ ସିଓର ଲେଖିବେ। ତ ସବୁ ଠାକୁରଙ୍କୁ ମୋର ଚନ୍ଦନ ବି ଲଗାଇଦେଲି ପୋଛି ସାରିକି। ତାପରେ ଫୁଲ ସବୁ ଠାକୁରଙ୍କ ପାଖରେ ଲଗାଇ ଦେଇଥିଲି। ତାପରେ ଯେମିତି ଆପଣମାନେ ପୂଜା କରନ୍ତି, ମୁଁ ବି ଠିକ୍ ସେମିତି ହିଁ ପୂଜା କରିଦେଇଥିଲି। ପୂଜା ସାରିଲା ପରେ ମୁଁ ସବୁବେଳେ ସକାଳେ ଗୀତା ଟିକେ ପଢ଼ିଥାଏ, କାହିଁକିନା ନ ପଢ଼ିଲେ ମୋ ସେ ଦିନଟା ହିଁ ଭଲରେ ଯାଏନି। ତ ଯାହା ବି ହେଉ, ମୁଁ ସେ ସବୁଦିନ ସକାଳେ ଟିକେ ଗୀତା ପଢ଼ି ଦେଇଥାଏ। ଗୀତା ପଢ଼ି ସାରିଲା ପରେ ନମସ୍କାର ହେଇକି ଠାକୁରଙ୍କୁ ଯାହା ମୋ ମନ କଥା କହିଥିଲି। ରହିଲି, ଜୟ ଜଗନ୍ନାଥ।